ଝିଆଡୁ ତ କିଛି ସେମିତି ପ୍ରମାଣ ଆଜି ମିଳିନି ନା ଯେ ସମ୍ପର୍କ ଟୁଟେଇ ଦେଇ ବଞ୍ଚିଯାଉ ବୋଲି ସିଏ ମତେ ବି କଣ୍ଟାକ୍ଟ କରିପାରିଥାନ୍ତା। ପୁଲିସ ତାଠୁ ମାନେ ସବୁ ଇଏ ଆଣୁ, ଏଭିଡେନ୍ସ ଆଣୁ, ପ୍ରୁଫ ଆଣୁ, ସିଏ ଯାହା ବି ଯଦି କହୁଛି କମ୍ପ୍ଲେନ୍ ପ୍ରୁଫ ଆଣୁ, ଆଉ ବାକି ଦେଖିକି ଯାହା ନ୍ୟାୟ କରନ୍ତୁ। ନାଇଁ ନିଜେ ତାର କଣ ପ୍ରୋବ୍ଲେମ ଥିଲା କି ସେ ନିଜେ କାଇଁ ଅସଫ ହେଇକି ମରିବ? ତାର ତ ସବୁ ଥିଲା, ତା ବିଜନେସ ଚାଲୁଥିଲା, ତାର ନାଁ ଥିଲା, ସେ ଏଡ ବଡ଼ କାମ କରୁଥିଲା, ତ ତାକୁ ଏମିତି ପ୍ରେସର ହେଇଛି, ମେଣ୍ଟାଲି ସେମିତି ହେଇଛି ବୋଲି ସେ ମାନେ ତ ସେଇଟା ସବୁଆଡୁ ଦେଖିଲେ ଝିଅ ଆଡୁ ହିଁ ଯାଉଛି ଦୋଷ। ସିଏ କିଛି ପ୍ରୁଫ ଦେଇଛି କି ସମ୍ପର୍କ ନଥିଲା ବୋଲି? ସମ୍ପର୍କ ନଥିଲା ଯଦି ଇଏ ତା ସହ ରାତିରେ ତା ବହରୁ ଗଲେ କେମିତି ଆସୁଥିଲା, ଦେଖା ହଉଥିଲା, ସାକ୍ଷାତ ହଉଥିଲା, ସବୁ ହଉଥିଲା, କଥା ହଉଥିଲା, ତ ସେଇଟା ସେମିତି କିଛି ଝିଅ ପ୍ରୁଫ ଦେଖେଇଛି କି ଏବେ ଯାଏ? ତ ତା ଫୋନଟା ନେଇକି ଆପଣ ଦେଖନ୍ତୁ କଣ ପ୍ରୁଫ ଅଛି। ଏପଟ ଆଡୁ ତ ଆମ ଫୋନ ଦିଟା ଆମେ ଦେଇଦେଇଛୁ କେତେ ଦିନଠୁ, ଯାହା ଯାହା ପ୍ରୁଫ ବାହାରିଲା ଆପଣ ତା ଫୋନ ଆଣିକି ବି ତଦନ୍ତ କରନ୍ତୁ, ପ୍ରୁଫ ଦେଖନ୍ତୁ କଣ କଣ ବାହାରୁଛି। ଖାଲି କହିଦେଲେ ତ ହବନି ନା? ନାଇଁ ପୋଲିସ ତ ଆମକୁ କିଛି ଜଣଉନି, ଯାହା ଆପଣଙ୍କୁ ଜଣଉଛି ଆପଣ ଆସିକି ଜଣଉଛନ୍ତି, ତ ମତେ ଲାଗୁନି କିଛି ଝିଅ ଆଡୁ କିଛି ତଦନ୍ତ ହଉଛି ବୋଲିକା। ସେ ଝିଅ ଆଡୁକୁ ଯାଇକି ଦେଖିବା କଥା, ଯେହେତୁ ଏତେ ଦିନ ବି ହେଲାଣି।